ବର୍ତ୍ତମାନ ସେ ଚଟଣୀଟା ପ୍ରସ୍ତୁତ ହେଉଛି, ଯେଉଁଟା ଲଗେଇ ଲଗେଇ ଖାଇବା ଆଜି ଏଠି ନ୍ୟୁ ଇୟର୍ର ଗୋଟେ ବ୍ଲଗ୍ ହେବ, ଛୋଟିଆ ଭୋଜିଟେ। ଆଉ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟାକୁ। ବଟ ଯାଇ ବତୁରେଇ ଦେବା, ପାଣି ତ ଘରୁ ହେଇଛୁ। ଜିନିଷ ସବୁ କାଢିଦେବା ଆଉ ଯାହା ହେଇଛି, ଆମେ ତ ଯେଉଁ ଯାହା ବି ଜିନିଷ ଆଣୁ ସବୁ ପରଫେକ୍ଟ ଥାଏ ଯେତିକି ଦରକାର। ଏଇଟା ହେଲା ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଏଇଟା ସବୁ ପରିବା, କେତେ ପ୍ରକାର ପରିବା ହେଇଛି ଛିଡ଼େଇ ଦେବା, ମୂଳା, ତାପରେ ଇଏ କ'ଣ ଅମୃତଭଣ୍ଡା, ତାପରେ ଧନିଆ, କୋବି। ତାଙ୍କ ଦୃଶ୍ୟ ଦେଖେଇଥାନ୍ତୁ ନା, ହଁ କଖାରୁ ଆଡ଼ ଟମାଟୋ ଏତେ ସାରା ପରିବା ହେଇଛି, ଏଇଟା ତଳେ ପକେଇଦେବ ଏଇଟା ଥାଳି ଦେଇଥାଉ, ସେଟା ଜରିରେ ରଖି ଜରିରେ ରଖି ଘରକୁ ଗଲେ ତରକାରୀ ନେଇଯିବି। ଏଠି ଆଗରେ ପୁରଉନୁ ପରିବାଟା କାଟିକି ଦେଇ, କାଟିକି ଦେଇକି ଧୋଇ, ହଁ କାଟିକି ଧୋଇବା ବା ସେଇଟା କିଛି କହନି। ଏ ସେଟା ରଖେ, ସେଟା ଓଲଟେଇକି ରଖେ, ତୁ ଭାଇ ଛାଡ଼ିନି, ସେଟା ଧୁଆ ହବ ଏଟା ପଛେ, ସେଇଟା ରଖେ ଆଡ଼େ କଡ଼େଇରେ କିଛି କହନି, ବାଲି ଯେମିତି ନ ପଡ଼ିବ। ଛଡ଼ାଟା ମୋ କତିରେ ଅଛି, ଦେଖ ପିଲେ ମୁଢ଼ି ସବୁ ପରିବା କଥା ଦି ଜଣ ପାଇବନି, ଆବେ ପାଇକି ବଳିବ ପାଇବନି, ପରିବା ଭାଜିବୁ ଜାଣି, ମୁଁ ଜାଣିନି ହଁ ବା ଫୁଲ ଆଣିଛି ଗୋଟେ ଶିଶିରେ, ଶୀଘ୍ର ଶୀଘ୍ର କାମ ଷ୍ଟାର୍ଟ କର। ଟିକେ ଦୃଶ୍ୟ ଦେଖେଇଦେବ, ଦୃଶ୍ୟ କେଉଁଠି ହେଉଛି ଆମର, ଏଇଟା ହେଲା ଆମ ଗାଁର ପାଖ ନଦୀ, ମହାନଦୀ, ମହାନଦୀ ମଝିରେ ଭୋଜି ଗୋଟେ ହେଉଛି। ଆଉ ଏଠି ଆମର ରନିଙ୍ଗ ବି ହୁଏ, ପିଲା ରନିଙ୍ଗ କରନ୍ତି, ସେମାନେ ଆର୍ମିରେ ଜଏନ୍ କର ଜଏନ୍ କରିବାକୁ ଚାହାନ୍ତି, ସେମାନେ ରନିଙ୍ଗ ଗୋଟେ କରନ୍ତି ଆଉ, ସେଇଥିପାଇଁ ଆମ ଗାଁ ରନିଙ୍ଗରେ ସବୁଠି ଫାଷ୍ଟ ଆଉ। ଆଉ କ'ଣ, ଆଉ ଏଠି ନଈ ତ ଯାଇଛି, ଏଠି ଭଲ ମାଛ ମିଳେ ନଦୀରୁ, ଚାରିପଟେ ନଈ, ଆମେ ଗୋଟେ ଦ୍ୱୀପରେ ଅଛୁ, ଆମ ଚାରିପଟେ ପୁରା ଚାରି ପଟ ଯାକ ନଈ, ମଝିରେ ଗୋଟେ ବାଲି ଇଏ ଅଛି, ବାଲିର ପାଣି ନାହିଁ ସେଇଠି ମଝିରେ ପଡ଼ୁଛୁ, ଏଇଟା ଆମର ଶସ୍ତା ଆଇଲ୍ୟାଣ୍ଡ, ଶସ୍ତାବାଲା ଇଏ ଶସ୍ତା ଆଇଲ୍ୟାଣ୍ଡ, ଶସ୍ତାବାଲା ଆଇସଲ୍ୟାଣ୍ଡ ହଉଛି ମହାନଦୀ ଆଇଲ୍ୟାଣ୍ଡ। ଏମିତି ଇଏ ବି ଏମିତି ଭୋଜି କରୁଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କର ଶୀଘ୍ର ଶୀଘ୍ର, ହଁ ଏଇଟା ବୁଢ଼ାଟା ବା ସିନିୟର କେମିତି ଲାଗୁଛି ସେଇଟା ବି କମେଣ୍ଟ କର। କହୁଛି ଘରୁ ବତୁରେଇ ଦେଇଥାନ୍ତୁ, ସେ ବତୁରେଇ ଦେଇଥାନ୍ତୁ ଜଲ୍ଦି। ତ ଆମର ପରିବା ଧୁଆ ଚାଲିଛି, କେତେ ପ୍ରକାର ପରିବା ହେଲା, ବିଟ୍ ଆଉ ସାରୁ, ତାପରେ ଏଇଟା ହେଲା ଗାଜର ଫାଜର, ଗାଜର ମୂଳା ଫୁଳା ସବୁ ଅଛି, କୋବି ଅଛି, ଏଇସବୁ ହେଇଛି। ଏଠି ଇଏ ବତର ହେଇଛି, ବଟ ବତର ହେଇଛି, ଏଠି ବି ଚିଙ୍ଗୁଡ଼ି ମାଛ ହେଇଛି, ସବୁ ପକାଇ ଗୋଟେ ଘାଣ୍ଟଟା ହେବ, ଦେଖ ଆଉ କେମିତି ହେଉଛି ଆଉ।
ଧୁଆ ଶୋଇଲା, ଧୁଆ ଶୋଇଲା, ଏବେ ଚିଙ୍ଗୁଡ଼ିଟା ଧୁଆ ହେବ। ସେ ଯାଇଛି ପାଣି ଆଣିବାକୁ ନଦୀରୁ, ନଦୀ ପାଣି ଜାଣିଛ କେତେ ନିର୍ମଳ ପାଣି, ସେ ପାଣିରେ ଧୁଆ ହେବ। ପାଣି କିଛି ଦରକାର ନାହିଁ, ଖାଲି ପିଇବା ପାଇଁ ପାଣି ଆଣିଛୁ ଆମେ। ଧୋଇବା ପାଇଁ ତ ନଦୀ ପାଣି ଅଛି ଆଉ, ମହାନଦୀ ପାଣି ଆଉ। ଚିଙ୍ଗୁଡ଼ି ଏବେ ପାଣିରେ ଧୁଆ ହେବ। ଟିକେ ଟିକେ ବାଛି ଦେଇ ଆଉ। ଆପେ ବାଛୁ ମାନେ କ'ଣ କହିଲୁ, ଏ ଭିତରେ କ'ଣ ଥିବ? ଏଗୁରା ନୁହଁ, ଏରା ନୁହଁ, ଏରା ବସିକି ଛିଣ୍ଡି ହେଉ ଇଏ କେତେବେଳେ କାଇଁ ଡହରା ନା କ'ଣ ତ ଦେଖ ହେଇଯିବ ସଫିସିଏଣ୍ଟ। ଆବେ କେତେ ଚିଙ୍ଗୁଡ଼ି ହେଲାଣି, ମସ୍ତ ମସ୍ତ। ଆଜି ଘରକୁ ବୋଧେ ବଳିବନି ମୋତେ ଲାଗୁଛି, ମୁଁ ତ ଏଇଠି ବସିକି ବାଡ଼େଇବି ଯେଉଁ ରେଟ୍ରେ ମୋତେ ଭୋକ ହେଲାଣି, କିଛି ଘରକୁ ବଳିବନି। ସେଇଥିପାଇଁ କହୁଥିଲି ଯେ ସବୁ ପକେଇଦେବ ଯାହା ଅଛି ସବୁ। ସବୁ ତ ପଡ଼ିଲା, ଆଉ କ'ଣଟା ଅଛି? ମୂଳାରା ପକେଇଲେ ଏଇଟା ମୂଳାରୁ ଗୋଟେ ସ୍ମେଲ୍ ଆସିବ ହେଲା, ସେ କିଛି ସ୍ମେଲ୍ ହେଉନି, ସେ ଅଛି କ'ଣ ମୂଳା ପକେଇନି ତ ଆଉ କ'ଣ, ଏଇ ଗୋଟା ବି ପକେଇଦେଲେ କ'ଣଟା ହେଇଯିବ? ଏଇଟା କ'ଣ ଛଡ଼ା ହବ? ଏଇଟା କି ଛଡ଼ା ହବ ନାଇଁ, ସେମିତି ପକା ହେଇଥିବ କେରଡ଼ ଡେମ୍ ପକିଲି କେଉଁଠୁ ଆଣିଲୁ ଏଇଟା? ସେ ଆରାମସେ ହେଇଥାନ୍ତି, ଯଦି ଜାଳ ସଟେଜ ରହିବ ମଝିରେ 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 ପଶିଲେ ତ ଅସୁବିଧା। ସେ ପୁରା ଫିସ୍ରୁ ମଜା ଏଇଟା, ତୁମେ ଯଦି ସାଧାରଣ ଏଇଟା କରିଦେବ କ'ଣ, ହଁ ଘରେ କରିଦେବା, ଘରେ କରି ଖାଇଦେଉଛୁ ଆମେ, ସେଇଟା ଭଲ ଲାଗେନି, ଫିସ୍ରୁ ମଜା ନାହିଁ ସେଇଟା।
ନାଇଁ ଲୁଣ ମସଲାରେ ପଡ଼େ ପୁରା ଟିକେ ଜଳିଲା ଏଥର ଆରାମସେ ବୁଝିଲୁ ଖୋଜିଲେ ତ ଭଗବାନ ମିଳିଯାଇଛନ୍ତି ଏଠି କି ମିଳିଯିବ ବୋଧେ ପିଆଜ ଟମାଟୋ କଟା ହେଇକି ପଡ଼ିବ ସେପଟେ ହେଇଥିଲେ ଜାଳର ଅସୁବିଧା ହେଇଥିଲା ନା ଜାଳ ଅସୁବିଧା ହେଲା ତାପରେ ଗଛ ପତ୍ର ଆମ କରିଥାନ୍ତି ପାଣି ହେବା ଦରକାର ନା ଅଦା ଦଶ ଟଙ୍କିଆ ଦୁଇ ଟଙ୍କା ଦଶ ଟଙ୍କା ଅଦା ରସୁଣ ପେଷ୍ଟ ପାଇବନି ଅଦା ରସୁଣ ପେଷ୍ଟ ଯେତିକ ହବ ଭଲ ଲୁଣ ପକେଇଥିଲୁ ଏଠି ଆମେ ଟିକେ କଥା ହେବା ଟିକେ ବୁଲିବା ଟିକେ ଦେଖିବା କେମିତି ଦୃଶ୍ୟ ଅଛି ଏଠି ଆଉ ଟିକେ ତମେମାନେ ବି ଏନ୍ଜୟ କର ଖାଅ ପିଅ ସେପଟେ ହେଲା ପଣ୍ଡି ପଡ଼ିଆ ଏପଟେ ଆମର ସେପଟେ ଆମ ଘରକୁ ଯିବା ରାସ୍ତା ରାସ୍ତା ଏପଟେ ଯିଏ ପହଁରିବାକୁ ଚାହୁଁଛ ଏପଟେ ପହଁରି ପାରିବ ଆସିଲେ ଏଇଟା ସୁଇମିଂ ପୁଲ୍ ଭଳିଆ ଲାଗିବ ତୁମକୁ ଆଉ ଯେତେ ଚାହିଁବ ସେତେ ପହଁରିବ ସବୁ ଫ୍ରି ଯେ ପହଁରା ଶିଖିବାକୁ ଚାହୁଁଛ ଏଠିକି ପଳେଇ ଆସ ଅଳ୍ପ ଅଳ୍ପ ପାଣି ଆରାମସେ ପହଁରିବ ସୋ ବି ଏତେ ହେଉନି ନଦୀରେ ଏଠି ନଦୀର ତ ଦେଖନ୍ତୁ ଏଇଟା ଆମ ମସଲାର ଟେକ୍ସଚର୍ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ବି କମେଣ୍ଟ କର ସବୁ କମେଣ୍ଟ କର ଯେତେ କମେଣ୍ଟ କରୁଛୁ କର ସେଇଟା ଫ୍ରି ତୁମକୁ ଆମର ଓଟଟା ପଡ଼ିଗଲା ମେନ୍ ଜିନିଷଟା ଓଟଟା ଆମର ପଡ଼ିଲା ତ ଏବେ ଆସ୍ତେ ଆସ୍ତେ ପରିବା ପଡ଼ିବ ସେତିକିରେ କଥା ସେତିକି ସବୁଯାକ ପରିବା ଏବେ ପଡ଼ିଲା ଭୁଲଟା ଦେଖ ସା ପୁରା ମାନେ ଫ୍ଲେଭର ବହୁତ ଭଲ ବାହାରିବ ସେଇଥିପାଇଁ ଚେଷ୍ଟା ଗୋଟେ ଆଉ କିଛି କର୍ଣ୍ଣାର ଦରକାର ହେଉନି ନା ଭଲରେ ଅଛି ବୋଲି ଦରକାର ହେଉନି କିଛି କପଡ଼ା କ'ଣ ଦରକାର ହେଇଛି ଭଲ ହେଲେ ଦରକାର କି ମଜା ଟେକ୍ସଚର୍ଟା ବି ଦେଖିବ ଆସ୍ତେ ଆସ୍ତେ ହେଉଛି ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଆସିଲାଣି ଆମେ ବି ରୋଷେଇଟା କଣ୍ଟିନ୍ୟୁଅସ୍ଲି ଚାଲିଛି ବହୁତ ଏଫର୍ଟରେ ଆଉ ଆଉଟପୁଟ୍ ଯେତେବେଳେ ବାହାରିବ କଞ୍ଚା ଲଙ୍କା ସେଇଟା ଖାଇଦେବା ଆଉ ଖାଇଲେ ଏବେ କହିବି ତୁମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କର କେମିତି କ'ଣ ହେଇଛି ମୁଁ କହିବି ଆଉ ତରକାରୀ ଟେକ୍ସଚର୍ ଦେଖ ଟେକ୍ସଚର୍ ସେ ଗୋଟା ଗୋଟା ହିଁ ମସ୍ତ ଲାଗେ ଫୁଙ୍କା ଫୁଙ୍କି କରିନି ହେଲା ମୁଁ ମାଛ ପକେଇ ସାରେ ମାଲଟା ପଇଲା ଏବେ
କାହା କୋଉ ମାଲ ହେଇପାରେ, କିନ୍ତୁ ଆମ ପାଇଁ ଏଇଟା ମାଲ ଘାଣ୍ଟି ଦେ, ଟିକେ ଘାଣ୍ଟି ଦେ, ଘାଣ୍ଟି ଦେ, ଘୋଡ଼େଇ ଦିଏ, ତାପରେ ଫୁଙ୍କିଆ ବସି ଫୁଙ୍କି ଘୋଡ଼େଇ ଦେଇକି ଏବେ ହେଇଗଲାଣି ବା, ହେଇଗଲାଣି ବା, ଆଉ ଟିକେ ପାଣି ମରିବ, ପାଣି ନ ମରିଲେ ବି ଚଳିବ, ପାଣି ପିଇ ଦେବ ମଜା ଲାଗିବାରେ ହୁଅ, ନ ମରିଲେ ବି ଚଳିବ, କାଲି ଏଇଟା ପକେଇଲୁ ବୋଲି ଟିକେ ସିଝିଯିବା କଥା, ମାଛଟା ମାଛ ସିଝିନି ବୋଧେ, ଆଉ ସିଝିଯିବେ ମସଲାଟା ତା ଭିତରେ ପଶିବ ନା, ହଁ ସେଇଟା ବି ଦରକାର, ସେଇଟା ହିଁ ସେ ଫ୍ଲେଭର ବାହାର କରିଦେବ ଟିକେ, ଆଉ ନହେଲେ ସବୁ ଶେଷ, ତ ସେଇଟା ନବରତ୍ନ କହନ୍ତି, ଆମର ନବରତ୍ନ ତରକାରୀ ଗୋଟେ ହେଲା, ନବରତ୍ନ ନବରତ୍ନ ଘାଣ୍ଟ, ଆଉ ସେଇଟା ଇଏ ବୋଧେ ଥମ୍ବନେଲଟା ନବରତ୍ନ ଘାଣ୍ଟ, ହଁ ତ ଏଇଟା ଆମର ଇଏ ଚଟଣି ହେଉଛି, ଟମାଟୋ ଚଟଣି, ଟମାଟ ତା'ପରେ ମୂଳା ପଡ଼ିବ, ତା'ପରେ ପିଆଜ ପଡ଼ିବ, ଆଉ କ'ଣ ପଡ଼ିବ, ଲଙ୍କା ତ ପଡ଼ିବ, ଲଙ୍କା ଚକଡ଼ା ହେବ, ଆଉ ଇଏଟା କାଇଁ ଲୁଣଟା କାଇଁରେ, ଲୁଣ ପକେଇବ ଟିକେ, ଚଟଣି ହେବ, ଏପଟେ ରହିଲା ମେନ୍ ଜିନିଷଟା, ମେନ୍ କୋର୍ସଟା, ଆଉ ଏଇଠି ମୁଢ଼ି ରହିଲା, ଆଉ ଜାଣିଥିବ ଆଉ କେମିତି ଖାଇବାଟା କେମିତି ଲାଗିବ କହିବେ, ଆଉ ବର୍ତ୍ତମାନ ସେ ଚଟଣିଟା ପ୍ରସ୍ତୁତ ହେଉଛି, ଯେଉଁଟା ଲଗେଇ ଲଗେଇ ଖାଇବା, ଭଲ ଟମାଟୋ ଚକଟି, ଏଇଟା ଟିକେ ଟିକେ ମୁଁ ଖାଉଛି, ଟିକେ ଟିକେ ଖାଉଛି, ଟିକେ ସ୍ୱାଦ ଅନୁସାରେ ଲୁଣ ପକେ, ଏତେ ବି ବହୁତ ପାଣି ହେଇଗଲା ବୋଧେ, ଟେନସନ୍ ନୁହେଁ ସରିଯିବ, ହଁ ପୋଡ଼ିବୁନି, ହଁ ମଙ୍ଘା ଆଉ ମଙ୍ଘା, ଏଇଟା ରହିଲା ଏଠି ଲୁଣ ଅଛି ତ, ଠିକ ଲୁଣ ମଜା ମଜା, ତମେ ମୁଢ଼ିଟା ଟିକେ ଢାଳ, ମୁଁ ଏଠୁ ଆଣେ ହେରି, ମୁଁ କାନ କ'ଣ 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 ଡାକ ହେଲା, ମୁଢ଼ି ଟିକେ ଟିକେ ଗୁଳା ହେଇକି ଖାଅ, ନିଆ ହେଇଗଲା ପୁରା, ସବୁଟା ଢାଲି ଦେଉଛି, ନାଇଁ ନାଇଁ ସବୁ ମୁଢ଼ି ଗୋଟେ ଭଳିଆ, ଆରେ ମୁଢ଼ି ତୁ ଗୋଳେଇକି ଆସ୍ତେ ଆସ୍ତେ ଖାଇବୁ, ଜାଗା ଦରକାର ଜାଗା, ପାଣି ମାରିବାକୁ ପଡ଼ିବ, କହୁଛି ପାଣି ଟିକେ ତ ମରା ହବ, କ'ଣ ଚାଲ ମାରା କଳ କରିବ, ମୁଢ଼ି ଟିକେ ଗୋଳିଆ ଖାଇବା ଷ୍ଟାର୍ଟ ହବ, ଜୟ ଶ୍ରୀରାମ, ଦୀପୁ ଷ୍ଟାର୍ଟ ହେଇଯାଉ, ଆଲୋଚରିଆ ମୁଢ଼ି ତାଙ୍କ ପସନ୍ଦ, ମୁଢ଼ିକି କେମିତି ଖାଇ ଲାଗିବ ଘରେ ବସିକି ଟ୍ରାଏ କର, ତୁ ଟିକେ ଖାଇଦେବା, ମୁଢ଼ି ତ ଧାରିଆ ମାଂସ କୁକୁଡ଼ା ହଉ ଦେଉଛି, ହଁ ଚାରୁଟା ସିଝିନି ରେ, ହଁ ଚାରୁଟା ଏ ନସିଛୁ, ସେଇଟା କେବେ ସିଝିବନି, ସାରୁ ସିଝିନି, ମୁଢ଼ି ସିଝିନି, ତ ଖାଇବା ଷ୍ଟାର୍ଟ ହେଇଯାଇଛି, ଖାଇବା ଷ୍ଟାର୍ଟ କରିଦେଇଛି, ଏଇଟା ଆସିବ ସାଙ୍ଗମାନଙ୍କ ସହ ପୁରା ପୁରା ଗୋଟେ କ୍ୟାମ୍ପ ପକେଇବ, ଦୁଇ ତିନି ଦିନ ରହିବ, ରୋଷେଇ ଖାଇବା ପିଇବା ସବୁ ଜିନିଷ ଆଣିଥିବ, ଖାଇବ ପିଇବ ଶୋଇବ, ଏଇଠି ଇଏ ନାଇଟ୍ ଫାୟାର କରିବ,
ସବୁ ବଢ଼ିଆ ଲାଗିବ। ମୁଁ ତ ଆଗକୁ ଗୋଟେ ପ୍ଲାନ୍ ଅଛି, ରାତିରେ 3 ଦିନ ରହିବି ଏଠି, ପୁରା 3 ଦିନ ରହିବି। ତ ଆଉ ଗୋଟେ ଭୋଜି ହେଉଛି ଆମ ଭୋଜି ପାଖରେ, ତୁମେ ଡାଲି ବି କରୁଛ ତୁମେ, ହଁ ବେହୁତ ପୁରା। ଚିକେନ ଚିକେନ କେତେ ପିସ୍ ଖାଇଲୁ, ସତ୍ୟ କେତେ ପିସ୍ ଚିକେନ ଖାଇଲୁ? 2-3 ପିସ୍। କେତେ ସାରା କଣ କରୁଛ ତମେ? ଭାଇ ଭାଇ ଚିକେନ ଚିଲି କୋବି ଖାଇବ, ଛତର ହବ ଚିଲି କୋବି ଖାଇବାକୁ ନାହିଁ, ମୋ ପାଖରେ ପାମ୍ପଡ଼ ଅଛି ଖାଇଲି। ପ୍ଲିଜ ମୋ ଭାଇକି ସବସ୍କ୍ରାଇବ କମେଣ୍ଟ ଆଉ ସେୟାର କରିଥାନ୍ତୁ, ଏବଂ ଭାଇକି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ତମ ଭଲ ପାଇବା ମୋତେ କେତେ ଦୂରକୁ ନେଇପାରେ, ସେମିତି ଭଲ ପାଉଥାନ୍ତୁ। ଆଉ ଭିଡ଼ିଓ ବି ଦେଖନ୍ତୁ, ଆଉ ସାଙ୍ଗମାନଙ୍କୁ ସାଥିମାନଙ୍କୁ ସମସ୍ତେ ସେୟାର କରନ୍ତୁ, ଆଉ ଭାଇକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଡିଜିଟାଲ ଡୋନର କୁ ଫଲୋ କରନ୍ତୁ।